ଦୁଇ ରାଜକୁମାରଙ୍କ ଭାଗ୍ୟ। ବହୁ ବର୍ଷ ପୂର୍ବେ ଏକ ରାଜାଙ୍କର ଦୁଇ ରାଜକୁମାର ଥିଲେ। ଦୁଇ ରାଜକୁମାର ଅତି ଦୁଷ୍ଟ ଥିବାରୁ ରାଜା ତାଙ୍କ ରାଜ୍ୟର ଗୁରୁଙ୍କୁ ଡାକି କହିଲେ, ତୁମେ ଦୁଇ ରାଜକୁମାରଙ୍କୁ ଶିକ୍ଷା ପ୍ରଦାନ କର। ସେମାନଙ୍କୁ ଶାସ୍ତ୍ର ସମ୍ବନ୍ଧରେ ମଧ୍ୟ ଶିକ୍ଷା ପ୍ରଦାନ କରିବ। ରାଜାଙ୍କ ଆଦେଶ ମାନି ଗୁରୁ ଦୁଇ ରାଜକୁମାରଙ୍କୁ ଗୁରୁକୁଳକୁ ଡକାଇଲେ। କିନ୍ତୁ ଏ କ'ଣ? ପାଠପଢ଼ା ଛାଡ଼ି ସେମାନେ କଥା ହେବାକୁ ଲାଗିଲେ। ବଡ଼ ରାଜକୁମାର କହିଲା, ଆରେ ଭାଇ, ଆମେ ତ ରାଜାଙ୍କ ପୁଅ, ଆମେ କାହିଁକି ପାଠ ପଢ଼ିବା? ଆମେ ତ ଖେଳିବା, ବୁଲିବା, ମୌଜ ମସ୍ତି କରିବା। ତେଣୁକରି ଚାଲ ଆମେ ଖେଳିବାକୁ ଯିବା। ଏଠାରେ ପାଠ ନ ପଢ଼ି ଜଙ୍ଗଲର ସୁନ୍ଦରତାକୁ ଉପଭୋଗ କରିବା। ଚାଲ ଭାଇ, ଆମେ ଜଙ୍ଗଲକୁ ଯିବା। ଏହିପରି ଭାବରେ ଦୁଇ ରାଜକୁମାର ପାଠ ନ ପଢ଼ି ଜଙ୍ଗଲକୁ ଖେଳିବାକୁ ଯାଆନ୍ତି। ଦୁଇ ରାଜକୁମାରଙ୍କର ପାଠପଢ଼ାରେ ଟିକେ ବି ଆଗ୍ରହ ନଥାଏ। ସେମାନେ କେଉଁଠି ଫଳମୂଳ ଖାଆନ୍ତି ତ କେଉଁଠି ପଶୁପକ୍ଷୀମାନଙ୍କୁ ମାରନ୍ତି। ଦୁଇ ରାଜକୁମାର ଅତି ଦୁଷ୍ଟ ଥିଲେ ଓ ତାଙ୍କ ଆଚାର ବ୍ୟବହାର କାହାକୁ ପସନ୍ଦ ଆସୁନଥିଲା ମଧ୍ୟ। ତାଙ୍କର ଏହି କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାକୁ ଲାଗିଲା ଓ ସେମାନେ ଅତି ଦୁଷ୍ଟ ହେବାକୁ ଲାଗିଲେ। ଦୁଇ ରାଜକୁମାରଙ୍କର ଦୁଷ୍ଟାମି ଦେଖି ଗୁରୁ କହିଲେ, ଦୁଇ ରାଜକୁମାର ପାଠ ପଢ଼ୁନାହାନ୍ତି, ଏହା ସହିତ ସେମାନେ ଖେଳିବାକୁ ଜଙ୍ଗଲକୁ ଯାଉଛନ୍ତି। ଏହିସବୁ କଥା ମୋତେ ରାଜାଙ୍କୁ ଯାଇ ଜଣାଇବାକୁ ପଡ଼ିବ, ନଚେତ୍ ମୋତେ ଦଣ୍ଡ ମିଳିବ। ନାଇଁ, ମୁଁ ଏହା ଆଗରୁ ଏକ ପରୀକ୍ଷା କରିବି। ଯଦି ଦୁଇ ରାଜକୁମାର ଏହି ପରୀକ୍ଷାରେ ସଫଳ ହୁଅନ୍ତି, ତାହେଲେ ମୁଁ ରାଜାଙ୍କୁ ତାଙ୍କ ବିଷୟରେ କିଛି କହିବି ନାହିଁ। 6 ମାସ ଗଲା ପରେ ଗୁରୁ ଦୁଇ ରାଜକୁମାରଙ୍କର ପରୀକ୍ଷା କଲେ। କିନ୍ତୁ ଏ କ'ଣ? ଦୁଇ ରାଜକୁମାର କୌଣସି ବି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରୁନାହାନ୍ତି। ଏହା ଦେଖି ଗୁରୁ ପ୍ରବଳ ରାଗିଗଲେ ଓ ରାଜାଙ୍କ ପାଖକୁ ଯାଇ ଦୁଇ ରାଜକୁମାରଙ୍କ ବିଷୟରେ କହିବାକୁ ଚିନ୍ତା କଲେ। ପରଦିନ ଗୁରୁ ରାଜାଙ୍କ ପାଖକୁ ଯାଇ ଦୁଇ ରାଜକୁମାରଙ୍କ ବିଷୟରେ କହିଲେ, ମହାରାଜ, ମୋତେ କ୍ଷମା କରିବେ, କିନ୍ତୁ ମୁଁ ଏହା କହିବାକୁ ବାଧ୍ୟ। ଆପଣ କହିଥିଲେ ଯେ ଦୁଇ ରାଜକୁମାରଙ୍କୁ ଶିକ୍ଷା ପ୍ରଦାନ କରିବାକୁ, କିନ୍ତୁ ରାଜକୁମାର ଦୁହେଁ ଶିକ୍ଷା ଗ୍ରହଣ ନକରି ଜଙ୍ଗଲକୁ ଖେଳିବାକୁ ଯାଉଛନ୍ତି। ଏପରି କଥା ଶୁଣି ରାଜା ରାଗିଗଲେ ଓ ମନ୍ତ୍ରୀଙ୍କୁ ଡକାଇଲେ। ରାଜା ରାଗିଯାଇ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ଯାଅ, ତୁମେ ମୋ ଦୁଇ ପୁଅଙ୍କୁ ମାରିଦେବ ଏବଂ ତାଙ୍କ ରକ୍ତ ଆଣି ମୋତେ ଦେବ। ମୁଁ ସେ ରକ୍ତରେ ଗାଧେଇବି। ମନ୍ତ୍ରୀ ରାଜାଙ୍କ ଆଦେଶ ଅମାନ୍ୟ ନକରି ଦୁଇ ରାଜକୁମାରଙ୍କୁ ଅତି ଘନ ଜଙ୍ଗଲକୁ ନେଇଗଲେ। ଦୁଇ ରାଜକୁମାରଙ୍କୁ ଏ ବିଷୟରେ କିଛି ଜଣା ନଥାଏ। ସେମାନେ ଚାଲିଲେ ଓ ଚାଲିଲେ। ସେମାନେ କେତେ ନଦୀ, ନାଳ, ଝରଣା ଓ ପାହାଡ଼କୁ ପାର କରି ଏକ ଖାଲି ଜାଗା ସନ୍ଧାନ କରିବାକୁ ଲାଗିଲେ। ଦେଖୁ ଦେଖୁ ସେମାନେ ଏକ ଖାଲି ଜାଗା ପାଇଲେ। ଏକ ଜାଗାରେ ଛିଡ଼ା ହୋଇ ମନ୍ତ୍ରୀ ଦୁଇ ରାଜକୁମାରଙ୍କୁ ସବୁ ସତ କଥା କହିଲେ ଯେ ରାଜା କ'ଣ ପାଇଁ ଦୁଇ ରାଜକୁମାରଙ୍କୁ ନେଇ ଏହି ଜାଗାକୁ ଆସିବାକୁ କହିଥିଲେ। ଶେଷରେ ମନ୍ତ୍ରୀ ଦୁଇ ରାଜକୁମାରଙ୍କୁ କହିଲେ, ତୁମେ ଯାଅ, ତୁମକୁ ଯେଉଁ ଆଡ଼କୁ ଯିବାର ଅଛି, କିନ୍ତୁ ରାଜ୍ୟକୁ ଫେରି ଆଉ ଯିବ ନାହିଁ। ମନ୍ତ୍ରୀ ବହୁତ ଚାଲାକ ଥିଲା, ଯିଏକି ଏକ କୁକୁରକୁ ନେଇ ଯାଇଥିଲା। କୁକୁର ରକ୍ତକୁ ଆଣି ରାଜାଙ୍କୁ ଦେଲା ଓ କହିଲା, ରାଜା, ଏଇ ନିଅ ଆପଣଙ୍କ ଦୁଇ ପୁଅଙ୍କ ରକ୍ତ। ରାଜା ଏହା ଶୁଣି ବହୁତ ଦୁଃଖିତ ହେବା ସଙ୍ଗେ ସଙ୍ଗେ
ଭିତରୁ ଭାଙ୍ଗିଗଲେ। ଏପଟେ ରାତ୍ରି ହେବାରୁ ବଡ଼ ରାଜକୁମାର ଶୋଇ ପଡ଼ିଥିଲେ, କିନ୍ତୁ ସାନ ରାଜକୁମାର ଏକ ଜଙ୍ଗଲୀ ବିରାଡ଼ିକୁ ମାରି ଦେଇଥିଲେ ଏବଂ ସେ ଭାବୁଥିଲେ ସେ ବିରାଡ଼ି ବୋଧେ ଆମକୁ ମାରିବାକୁ ଆସୁଥିଲା। ରାତ୍ରି ସାରା ସାନ ରାଜକୁମାର ଶୋଇନଥିଲେ। ସକାଳୁ ଉଠି ସେଇ ପାଖରେ ଏକ ଗଛରେ ଏକ ବଣି ବାସ କରିଥିଲା। ସେ ଉଠି ଦେଖିଲା ଯେ ଜଙ୍ଗଲୀ ବିରାଡ଼ି ମରିଯାଇଛି, ଯିଏକି ପ୍ରତ୍ୟେକ ଦିନ ସେ ଚଢ଼େଇର 2ଟି ଛୁଆକୁ ଖାଇବାକୁ ଆସୁଥିଲା। ବଣି 2 ରାଜକୁମାରଙ୍କୁ ପଚାରିଲା, ଏ ବିରାଡ଼ିକୁ କିଏ ମାରିଛି? ସାନ ରାଜକୁମାର କହିବାକୁ ଲାଗିଲେ, ଏହାକୁ ମୁଁ ମାରିଛି। ବଣି କହିବାକୁ ଲାଗିଲା, ଭଲ କଲ ତୁମେ ୟାକୁ ମାରିଦେଲ, ନହେଲେ ଇଏ ମୋର 2 ଛୁଆଙ୍କୁ ଖାଇ ଦେଇଥାନ୍ତା। ତୁମେ ଏହି ଦୁଷ୍ଟ ବିରାଡ଼ିକୁ ମାରି ବହୁତ ବଡ଼ ଉପକାର କରିଛ, ତେଣୁ ମୋ ପାଖରେ ତୁମମାନଙ୍କର ଉପକାର ସୁଝିବାକୁ କିଛି ନାହିଁ। କିନ୍ତୁ ହଁ, ମୋ ପାଖରେ ଏଇ 2ଟି ଛୁଆ ଅଛନ୍ତି। ମୁଁ ଭାବୁଛି ତମେ ଭୋକିଲା ଥିବ, ତେଣୁ ମନା ନ କରି ମୋ 2 ଛୁଆଙ୍କୁ ତୁମେ ଖାଇଦିଅ। ହଁ, ଯିଏ ମୋ ବଡ଼ ଛୁଆକୁ ଖାଇବ ସିଏ ଆଜି ହିଁ ରାଜା ହେବ, ଏବଂ ଯିଏ ମୋ ଛୋଟ ଛୁଆକୁ ଖାଇବ ସେ 12 ବର୍ଷ ତଳେ ରାଜା ହେବ। 2 ରାଜକୁମାର ଅତି ଭୋକିଲା ଥିଲେ, ତେଣୁ ସେମାନେ ବଣିର ଛୁଆକୁ ଖାଇଦେଲେ। କିନ୍ତୁ ଖାଇସାରିଲା ପରେ ସେମାନଙ୍କୁ ଶୋଷ ଲାଗିଲା ଏବଂ ସେମାନେ କଥା ହେବାକୁ ଲାଗିଲେ, ଚଲ ଭାଇ, ଏଥର ଆମେ ଜଳ ସନ୍ଧାନ କରିବା। 2 ରାଜକୁମାର ଜଳ ସନ୍ଧାନରେ ବାହାରିଗଲେ। ସେମାନେ କୋଉଠି ହେଲେ ବି ଜଳ ଠୋପେ ହେଲେ ପାଇଲେ ନାହିଁ। ବଡ଼ ରାଜକୁମାର ଆଗେ ଆଗେ ଚାଲି ଏକ ଝରଣା ପାଖରେ ପହଞ୍ଚିଲା। ପାଣି ପିଇବାକୁ ବସିଲା ବେଳେ ସେଠାରେ ଏକ ମନ୍ତ୍ରୀ ଆସି ପହଞ୍ଚିଲା। ସେ ଲୋକଟି କହୁଥାଏ, ରୁହ, ତୁମେ ଆମ ରାଜ୍ୟର ରାଜକୁମାରୀଙ୍କୁ ବାହା ହେବ, କାରଣ ସେ ଏଠାରେ ତପସ୍ୟା କରୁଥିଲେ ଯେ ଏଇଠାରେ ଯିଏ ପ୍ରଥମେ ଆସି ଜଳ ପିଇବ ମୁଁ ତାକୁ ହିଁ ବାହା ହେବି, ତେଣୁ ଏଥର ତୁମେ ତାଙ୍କୁ ବିବାହ କର। ତେଣୁ ବଡ଼ ରାଜକୁମାର ରାଜକୁମାରୀଙ୍କୁ ବିବାହ କରି ତାଙ୍କ ରାଜ୍ୟର ରାଜ୍ୟ ସମ୍ଭାଳିଲେ। ସେ ଦୁହେଁ ରାଜ୍ୟର ରାଜା ଓ ରାଣୀ ହେଲେ। ଏପଟେ ସାନ ରାଜକୁମାର ସେଠାରେ ତାଙ୍କ ଭାଇକୁ ନ ପାଇ ସେ ଭାବିଲେ ମୋ ଭାଇକୁ କିଏ ମାରି ଦେଇଛନ୍ତି ଏବଂ ସେ କାନ୍ଦିବାକୁ ଲାଗିଲା। ସେ ଯାଇ ସେହି ରାଜ୍ୟର ଏକ ଗାଁରେ ପଶିଲା ଓ ଭିକ ମାଗିବାକୁ ଲାଗିଲା, ମୋତେ କେହି ବଗାଳ ରଖ, ବଗାଳ ରଖ, ବଗାଳ ରଖ। ଏହା ଶୁଣି ଏକ ତେଲି ସାନ ରାଜକୁମାରଙ୍କୁ ଡାକିଲେ ଓ କହିଲେ, ହେ ବାଳକ, ମୁଁ ତୁମକୁ କାମ ଦେବି, ଆସ ମୋ ଘରକୁ ଆସ। ଏହିପରି ଭାବରେ ସାନ ରାଜକୁମାର ସେହି ଲୋକର ଗାଈ ଚରିବାକୁ ଯାଏ ଏକ ନଦୀ ପାଖକୁ, ଯେଉଁ ନଦୀ ପାଖରେ ସେହି ରାଜ୍ୟର ରାଣୀ ଗାଧୋଇବାକୁ ଆସନ୍ତି। ରାଜକୁମାର ଗାଈ ଗାଈ କହନ୍ତି, ମୋ ଭାଇକୁ କିଏ ମାରିଦେଲେ? ଆମେ 2 ଭାଇ ଥିଲୁ, ସେମାନେ ମୋ ଭାଇକୁ ମାରିଦେଲେ, ନଦୀ ପାଖରେ ମୋ ଭାଇକୁ ମାରିଦେଲେ। ରାଣୀ ବଗାଳୁଥିବା ସାନ ରାଜକୁମାରଙ୍କ ଏହିସବୁ ଗୀତ ଶୁଣି ଭାବିବାକୁ ଲାଗିଲେ, ବିଚରା ପୁଅଟାର ଭାଇକୁ କିଏ ମାରିଦେଲେ। ଏହିପରି ଭାବରେ ରାଣୀ ପ୍ରତ୍ୟେକ ଦିନ ସେହି ନଦୀ କୂଳକୁ ଗାଧୋଇବାକୁ ଆସନ୍ତି ଓ ସାନ ରାଜକୁମାର ଗାଈ ଚରିବାକୁ ଆସନ୍ତି।
ରାଣୀଙ୍କୁ ବଗାଳ ରାଜକୁମାରଙ୍କ କାହାଣୀ ଭଲ ଲାଗିବାରୁ ସେ ପ୍ରତ୍ୟେକ ଦିନ ଘରୁ କିଛି ନା କିଛି ପିଠା ଆଣି ସାନ ରାଜକୁମାରଙ୍କୁ ଦିଅନ୍ତି, ଯାହା ବଦଳରେ ସାନ ରାଜକୁମାର ତାଙ୍କୁ ଗପ ଶୁଣାନ୍ତି। ଏହିସବୁ କଥା ରାଣୀ ଯାଏ ରାଜାଙ୍କୁ କୁହନ୍ତି ଯେ ନଦୀ ପାଖରେ ଏକ ଗରିବ ବଗାଳ ପୁଅ ରହୁଛି, ଯାହାର ଭାଇକୁ କେହି ଲୋକେ ମାରିଦେଲେ। କିନ୍ତୁ ଏହା ରାଜା ବୁଝିପାରୁନଥାନ୍ତି ଯେ ସେ ପୁଅଟି କିଏ। ରାଣୀଙ୍କ କଥା ଶୁଣି ରାଜା ଜାଣିପାରୁନଥାନ୍ତି। କିନ୍ତୁ ଗୋଟିଏ ଦିନ ରାଜା ରାଜ୍ୟ ଭ୍ରମଣ କରିବାକୁ ବାହାରିଥାନ୍ତି ଏବଂ ବଗାଳ ରାଜକୁମାର ତେଲ ବିକିବାକୁ ବାହାରିଥାନ୍ତି। ରାସ୍ତାରେ ଦୁଇ ଭାଇଙ୍କ ଦେଖା ସାକ୍ଷାତ ହେଲା। ସେମାନେ ବହୁତ ଖୁସି ହେଲେ ଏବଂ ରାଜା ସେ ରାଜ୍ୟର ରାଜା ହେଲେ ଏବଂ ତାଙ୍କ ସାନ ରାଜକୁମାର ମନ୍ତ୍ରୀ ହେଲେ।